ଜହ୍ନି ଏବେ ମାର୍କେଟକୁ ନୂଆ କରି ଆସିଛି। ଆଉ ଜହ୍ନି ଘରକୁ ଆସିଲେ ଆଗ ମୋ ମନକୁ ଆସେ ଜହ୍ନି ଆଳୁ ପୋସ୍ତ। ତ ଆଜି ମାର୍କେଟରେ ଏତେ ଫ୍ରେଶ୍ ଜହ୍ନି ଦେଖି ଭାବିଲି ଜହ୍ନି ଆଳୁ ପୋସ୍ତ ବନେଇବି। ତ ମୁଁ ଏଠି ନେଇଯାଇଛି ଦୁଇଟି ଜହ୍ନି ଆଉ ଆଳୁ, ତାକୁ ଚପିଂ କରିନେଲି। ତାପରେ ପୋସ୍ତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଧଳା ସୋରିଷ, କଳା ସୋରିଷ, ପୋସ୍ତ, ଜିରା ଆଉ ରସୁଣ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇ ପିଆଜ, ଆଳୁ, ଜହ୍ନି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ତାକୁ କଭର୍ କରି ଭଲସେ ଭାଜି ନେଲି। ଆଳୁ ସିଝିଗଲା ପରେ ପୋସ୍ତ ମସଲାକୁ ଦେଇଦେଲି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେଲି। ଜହ୍ନି ପାଣି ଛାଡ଼ି ସାରିଲା ପରେ ରେଡ଼ି ହୋଇଗଲା ଜହ୍ନି ଆଳୁ ପୋସ୍ତ। ଆଉ ହଁ, ସର୍ଭ କରିବା ବେଳେ କଞ୍ଚା ସୋରିଷ ତେଲ ଟିକେ ଉପରେ ପକାଇଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯାଏ। କମ୍ ତେଲରେ ତିଆରି ହୋଇଥିବା ଏହି ଜହ୍ନି ଆଳୁ ପୋସ୍ତ ଗରମ ଭାତ ସହ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ।